ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ବି ଓଡ଼ିଶା ପୋଲିସରେ ଭର୍ତ୍ତି ହୋଇ ଦେଶ ସେବା କରିବାକୁ ଚାହୁଁଛନ୍ତି କି? କିନ୍ତୁ ଆପଣ ଜାଣିଛନ୍ତି କି କେଉଁ ବିଷୟରୁ କେତେ ମାର୍କ ଆସିବ ଏବଂ କେଉଁ ଟପିକ୍ ପଢ଼ିଲେ ଆପଣ ପ୍ରଥମ ଚାନ୍ସରେ ହିଁ ଏକ୍ଜାମ୍ କ୍ଲିୟର କରିବେ? ହଁ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଓଡ଼ିଶା ପୋଲିସ କନେଷ୍ଟବଳର ପୁରା 100 ମାର୍କର ନୂଆ ସିଲାବସ୍କୁ 7ଟି ସହଜ ଭାଗରେ ବୁଝାଇବି। କେଉଁ ଚାପ୍ଟରରୁ କେତୋଟି ପ୍ରଶ୍ନ ଆସିବ ସେଇଟା ବି ଡିଟେଲରେ କହିବି। ତେଣୁ ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ ଏବଂ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫାଷ୍ଟ ତ କହିବି ଓଡ଼ିଆ ଭାଷା, ଯେଉଁଟାକି ଓଡ଼ିଆ ଲାଙ୍ଗୁଏଜ। ଏଇଟାରୁ ଆସିବ ଅନୁଚ୍ଛେଦ ପଢ଼ି ଉତ୍ତର ଲେଖିବା, କମ୍ପ୍ରେହେନ୍ସନ୍। ତାପରେ ରହିଯାଉଛି ଶବ୍ଦ କୋଷ, ପ୍ରତିଶବ୍ଦ, ବିପରୀତ ଶବ୍ଦ, ଶୁଦ୍ଧ ଅଶୁଦ୍ଧ ଶବ୍ଦ। ତାପରେ ରହିଯାଉଛି ଆପଣଙ୍କର ରୂଢ଼ି ଓ ଲୋକବାଣୀ। ତାପରେ ରହିଯାଉଛି ଇଂରାଜୀରୁ ଓଡ଼ିଆ ଅନୁବାଦ, ଟ୍ରାନ୍ସଲେସନ୍। ତାପରେ ରହିଯାଉଛି ଆପଣଙ୍କର ଇଂରାଜୀ ଭାଷା, ଇଂଲିଶ ଲାଙ୍ଗୁଏଜ, ଅନୁଚ୍ଛେଦ, ପାର୍ଟସ ଅଫ୍ ସ୍ପିଚ୍, ନାଉନ୍, ଭାର୍ବ, ଏଡଜେକ୍ଟିଭ, ପ୍ରିପୋଜିସନ୍ ଇତ୍ୟାଦି। ବ୍ୟାକରଣଗତ ଭୁଲ ସଂଶୋଧନ, ଏରର ସ୍ପଟିଂ, ସମାର୍ଥବୋଧକ ଓ ବିପରୀତ ଶବ୍ଦ, ସାଇନମ୍ ଏଣ୍ଡ ଆଣ୍ଟୋନିମ୍ସ। ବାକ୍ୟର ପୁନର୍ବିନ୍ୟାସ, ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ। ତାପରେ ରହିଯାଉଛି ଗଣିତ। ତାପରେ ଆପଣଙ୍କର ଆସିଗଲା ଗଣିତ, ଏରିଥମେଟିକ୍। ଏଥିରେ ରହୁଛି ସଂଖ୍ୟା ପଦ୍ଧତି ଓ ସରଳୀକରଣ, ନମ୍ବର ସିଷ୍ଟମ ଏଣ୍ଡ ସିମ୍ପ୍ଲିଫିକେସନ୍। ତାପରେ ରହୁଛି ହାରାହାରି, ଅନୁପାତ ଓ ସମାନୁପାତ, ଏଭରେଜ, ରେସିଓ ଏଣ୍ଡ ପ୍ରପୋର୍ସନ୍। ତାପରେ ହେଉଛି ଶତକଡ଼ା, ସରଳ ଶୁଦ୍ଧ ଏବଂ ଚକ୍ରବୃଦ୍ଧି ଶୁଦ୍ଧ, ପରସେଣ୍ଟେଜ, ଏସ୍ଆଇ ଏଣ୍ଡ ସିଆଇ। ସମୟ ଓ କାର୍ଯ୍ୟ, ସମୟ ଓ ଦୂରତା, ଟାଇମ୍ ଏଣ୍ଡ ୱାର୍କ ଡିଷ୍ଟାନ୍ସ। ତାପରେ ଗସାଗୁ ଏବଂ ଲସାଗୁ, HCF ଏଣ୍ଡ LCM। ତାପରେ ରହିଯାଉଛି ଲାଭ, କ୍ଷତି ଏବଂ ଭାଗିଦାରୀ, ପ୍ରଫିଟ୍ ଲସ୍ ଏଣ୍ଡ ପାର୍ଟନରସିପ୍, ଯେଉଁଟାକି ଆମେ ପାର୍ଟନରସିପ୍ କହୁଛେ, ବୁଝିପାରିଲ। ତାପରେ ଆପଣଙ୍କର ଆସିଯିବ ସାଧାରଣ ଜ୍ଞାନ ଏବଂ ସାମାଜିକ ସଚେତନତା, ଜିକେ ଏଣ୍ଡ ସିଚୁଏସନ୍ ଆୱାରନେସ୍। ତ ଏଇଠି ଦେଖିବା ସାମ୍ପ୍ରତିକ ଘଟଣାବଳୀ, ଓଡ଼ିଶା ଜାତୀୟ ଏବଂ ଆନ୍ତର୍ଜାତୀୟ, ଯେଉଁଟା କରେଣ୍ଟ ଆଫେୟାର୍ସ। କରେଣ୍ଟ ଆଫେୟାର୍ସରୁ ଆସିବ କ୍ୱେଶ୍ଚନ୍। ଭାରତ ଏବଂ ଓଡ଼ିଶାର ଇତିହାସ, ଭୂଗୋଳ ଏବଂ ଅର୍ଥନୀତି, ଭାରତୀୟ ସମ୍ବିଧାନ ଏବଂ ରାଜନୀତି ବିଜ୍ଞାନ। ସାଧାରଣ ବିଜ୍ଞାନ, ପଦାର୍ଥ, ରସାୟନ, ଜୀବ ବିଜ୍ଞାନ। ତାପରେ ଆସିଗଲା ଆପଣଙ୍କର ରିଜନିଂ, ଲଜିକାଲ ରିଜନିଂ। ରକ୍ତ ସମ୍ପର୍କ ରହିଯାଉଛି ବ୍ଲଡ ରିଲେସନ୍ ଏବଂ କୋଡିଂ ଡିକୋଡିଂ। ତାପରେ ଦିଗ ଏବଂ ଦୂରତା ପରୀକ୍ଷା, ଡାଇରେକ୍ସନ ଟେଷ୍ଟ। ତାପରେ ରହିଯାଉଛି ସଂଖ୍ୟା ଶ୍ରେଣୀ, ନମ୍ବର ଏଣ୍ଡ ସିରିଜ ଆଉ ସାଦୃଶ୍ୟ ଆନାଲୋଜି। ତାପରେ ଚିତ୍ର ସମ୍ବନ୍ଧୀୟ ପ୍ରଶ୍ନ, ନନ୍ ଭାର୍ବାଲ ରିଜନିଂରୁ ଆସିବ କିଛି କ୍ୱେଶ୍ଚନ୍। କମ୍ପ୍ୟୁଟର ଜ୍ଞାନ, କମ୍ପ୍ୟୁଟର ଆୱାରନେସ୍, କମ୍ପ୍ୟୁଟରର ମୌଳିକ ଧାରଣା ଏବଂ ଓ ଇତିହାସ। ଇନପୁଟ ଏବଂ ଆଉଟପୁଟ ଡିଭାଇସ୍, MS ଅଫିସ୍, ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ। ଇଣ୍ଟରନେଟ୍ ଏବଂ ନେଟୱାର୍କିଂର ବ୍ୟବହାର। ତାପରେ ଆସିଗଲା ଆପଣଙ୍କର ସିଚୁଏସନ୍ ଆୱାରନେସ୍। ଏହି ବିଭାଗଟି ପୁରା ଅଲଗା, ଏଥିରୁ ପ୍ରାୟ 10ଟି ପ୍ରଶ୍ନ ଆସିବ। ଜଣେ ପୋଲିସ ଅଫିସର ଭାବରେ ଆପଣ ସମାଜରେ ଘଟୁଥିବା ବିଭିନ୍ନ ପରିସ୍ଥିତିକୁ କିପରି ସମ୍ଭାଳିବେ, ସେଥିପାଇଁ ଏହି ସିଲାବସ୍ ରହିଛି। ପୋଲିସ କର୍ତ୍ତବ୍ୟ, ନିଷ୍ପତ୍ତି ନେବା, ଡିସିସନ୍ ମେକିଂ, 3ରୁ 4ଟା ପ୍ରଶ୍ନ। ଗଣ୍ଡଗୋଳ, ଲୋକଙ୍କ ଆନ୍ଦୋଳନ କିମ୍ବା ଜରୁରୀକାଳୀନ ପରିସ୍ଥିତିରେ ଆପଣ ତୁରନ୍ତ କାର୍ଯ୍ୟ ଅନୁଷ୍ଠାନ। ତାପରେ ରହିଯାଉଛି ଟ୍ରାଫିକ ନିୟମ ଓ ସଡ଼କ ସୁରକ୍ଷା, 2ରୁ 3ଟି ପ୍ରଶ୍ନ। ମୌଳିକ ଟ୍ରାଫିକ ସାଇନ୍, ହେଲମେଟ୍, ସିଟ୍ ବେଲ୍ଟ ନିୟମ ଏବଂ ଜରିମାନା ସମ୍ବନ୍ଧୀୟ ସଚେତନତା। ମାନବିକ ଅଧିକାର ଓ ସୁରକ୍ଷା, 2ଟି ପ୍ରଶ୍ନ ଆସିବ ଏଥିରୁ। ମହିଳା, ଶିଶୁ ଏବଂ ଗରିବ ଲୋକଙ୍କ ସୁରକ୍ଷା ପ୍ରତି ପୋଲିସର ଦାୟିତ୍ୱ। ତାପରେ ରହିଯାଉଛି ସାମାଜିକ ସଚେତନତା, 2ଟି ପ୍ରଶ୍ନ ଆସିବ। ସାଇବର ଠକେଇ, ନିଶାଦ୍ରବ୍ୟ ଚୋରାଚାଲାଣ ଏବଂ ଗୁଜବ ଫେକ୍ ନ୍ୟୁଜ୍ ରୋକିବା ପାଇଁ ପଦକ୍ଷେପ। ଏଇଥିରୁ ସବୁ କ୍ୱେଶ୍ଚନ୍ ଆସିବ। ଏଇଠି ଓଡ଼ିଶା ପୋଲିସ କନେଷ୍ଟବଳ 7ଟି ବିଷୟର ମାର୍କ ବିଭାଜନ। ଏଇଠି ଆପଣ 1ରେ ରହିଯାଉଛି ସାଧାରଣ ଜ୍ଞାନ, ଯେଉଁଟାକି ଆପଣଙ୍କର 20 ମାର୍କ ଆସିଯିବ ଏଇଥିରୁ। ତାପରେ ରହୁଛି ଗଣିତ, ଗଣିତରୁ ବି 20 ମାର୍କ ଆସିଯିବ ଆରାମସେ। 3ରେ ରହୁଛି ଓଡ଼ିଆ ଭାଷା, 15 ମାର୍କ ଆସିବ ଏଇଥିରୁ। ତାପରେ ଆମର ରହୁଛି ଇଂରାଜୀ ଭାଷା, ଏଇଥିରୁ ବି 15 ମାର୍କ ଆସିଯିବ। ତାପରେ ରହୁଛି ରିଜନିଂ, ଏଇଥିରୁ ବି 10 ମାର୍କ ଆସିଯିବ। କମ୍ପ୍ୟୁଟର ଜ୍ଞାନ, 10 ମାର୍କ ଆସିବ ଏଥିରୁ। ତାପରେ ରହିଯାଉଛି ଲାଷ୍ଟରେ ସିଚୁଏସନାଲ ଆୱାରନେସ୍, ଏଇଥିରୁ 10 ମାର୍କ ଆସିବ।
ସମସ୍ତେ ଭଲ କି ପୁରା ପଢ଼ିଦେବ ଆଉ ତୁମ ଏକ୍ଜାମ୍ ପୁରା କ୍ରାକ୍ କର। ଅଲ୍ ଦ ବେଷ୍ଟ ସମସ୍ତଙ୍କୁ।